ଲଙ୍କା କରିଛି ଆତ୍ମନିର୍ଭରଶୀଳ। ଲଙ୍କା ଚାଷ କରି ଦେଢ଼ ମାସରେ 50,000 ଉର୍ଦ୍ଧ ଆୟ। ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି ଲଙ୍କା ଚାଷୀ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ଗୋଳା ଗାଡ଼ିଆ ଗାଁର ବସନ୍ତ ମାଝୀ ଧାନ ଚାଷ ଛାଡ଼ି ଲଙ୍କା ଚାଷ ଆରମ୍ଭ କରିଥିଲେ। ନିଜର ପ୍ରାୟ ଦେଢ଼ ଗୁଣ୍ଠ ଜମିରେ ଲଙ୍କା ଚାଷ କରିଥିଲେ। ପ୍ରଥମେ 750 କଲିକତାର କାଳିରାଜି ଲଙ୍କା ଗଛ ଲଗାଇଥିଲେ। ଏହାପରେ ଗଛଗୁଡ଼ିକର ଯତ୍ନ ନେଇ ମାତ୍ର 45 ଦିନରେ ଫଳାଇଥିଲେ ଲଙ୍କା। ବଜାରରେ ଲଙ୍କା କିଲୋ ପ୍ରତି 70-90 ଟଙ୍କାରେ ବିକ୍ରି ହେଉଥିବା ବେଳେ ଚାଷୀ ଜଣକ ଏଥିରୁ 60,000 ଆୟ କଲେଣି। ଲଙ୍କା ଚାଷ କରୁଛି, ଲଙ୍କା ଦେଢ଼ ଗୁଣ୍ଠ ଜାଗା କରିଛି। MCL ବା FL ଲଙ୍କା ମଞ୍ଜି ଦେଇଥିଲେ, ଆମ୍ବ ଗଛ ଦେଇଛି। ଲଙ୍କା ମୁଁ 70,000 ଟଙ୍କା ବିକି ସାରିଛି। ଆଉ ଯାହା ହେଉଛି ଭଲ ହେଉଛି, ମାର୍କେଟରେ ବିକୁଛି କିଲୋ 70 ଟଙ୍କାରୁ 90 ଟଙ୍କା ଭିତରେ ବିକୁଛି, ଭଲ ଚାଲିଛି। ଆଉ 750 ଗଛ ଲଗାଇଛି, ଗୋଟେ ଗଛରୁ ଗୋଟେ ଥର ତୋଳିଲେ ଅଧା କିଲୋ ତୋଳା ହେଉଛି। ଏଇଟା ହେଇଗଲାଣି 6 ମାସ ଗଛ ହେଇଗଲାଣି। ଅନ୍ୟ ଚାଷୀ ମୁଁ କହିବି ଲଙ୍କା ଚାଷ କରନ୍ତୁ, ଧାନ ଚାଷ ଲଙ୍କାଟା ବେଶୀ ଭଲ ହେଉଛି, ଲଙ୍କା ଚାଷ କଲେ ବେଶ ଗୁଜୁରାଣ ମେଣ୍ଟେଇ ପାରିବ। ଲଙ୍କା ଚାଷ ପାଇଁ ବସନ୍ତ କୌଣସି ରାସାୟନିକ ସାର ପ୍ରୟୋଗ କରିନାହାନ୍ତି, ଜୈବିକ ସାର ଗୋବର ପ୍ରୟୋଗ କରି ଲଙ୍କା ଫଳାଇଛନ୍ତି ବସନ୍ତ। ଲଙ୍କା ଚାଷରୁ ବସନ୍ତ 60,000 ଆୟ କରିଥିବା ବେଳେ ଆଗକୁ ଲକ୍ଷାଧିକ ଆୟ ହେବ ବୋଲି ଆଶା ବାନ୍ଧିଛନ୍ତି। 700 ଲଗେଇଛୁ, ଆଉ ଫେରୁ ଆମ୍ବ ବାଲା MCL ବାଲା ଦେଇଛି ଆମକି ଲଙ୍କା ଚାରା। ଭଲ ହେଉଛି, କମ୍ ପରିଶ୍ରମ ପଡ଼ୁଛି, ଭଲ ହେଉଛି। ଆଉ 60-70 ହଜାର ବିକିଲୁ ନା, ଆଉ 1,00,000 ବିକୁ ବୋଲି ଯୋଉ ଆଶା କରୁଛୁ। ଆଉ ଲଙ୍କା ବିକ୍ରି କରି ବେଶ 2 ପଇସା ରୋଜଗାର କରିପାରୁଛନ୍ତି ବସନ୍ତ, ଆଉ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା। ଦେଢ଼ ଗୁଣ୍ଠୁ ଜମିରେ 750 କାଳିରାଜ ଲଙ୍କା ଗଛ ଲଗାଇ 60,000 ଟଙ୍କା ବିକ୍ରି କରିଥିବା ବେଳେ ଏବେ 1,00,000 ଟଙ୍କା ଅଧିକ ବିକ୍ରି କରିବା ପାଇଁ ଆଶା ରଖିଛନ୍ତି ଲଙ୍କା ଚାଷୀ ବସନ୍ତ। ଅଳ୍ପ ପରିଶ୍ରମରେ ଅଧିକ ଲାଭ ପାଉଥିବା ବେଳେ ଏବେ ଲୋକଙ୍କ ପାଖରେ ପ୍ରଶଂସାର ପାତ୍ର ପାଲଟିଛନ୍ତି ଏବଂ ଅନ୍ୟମାନଙ୍କ ପାଇଁ ଉଦାହରଣ। ଅନୁଗୁଳ ଛେଣ୍ଡିପଦାରୁ ଭାଗିରଥ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।